এইটা কোন পণস আজি আজি তাহলে পণস পিঠা হব হও আজি মা বনাইবে আমার পণস পিঠা চলো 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 ওইটা গছরে পাচি থিলা পণসটা ଖାଇବାକୁ ଇଚ୍ଛା ହେଲା ପଣସ ଦେଖିକି ଯିବି ଗୋଟେ ଖାଇକି ଦେଖିବା ମା ଏଇଟାରେ ପଣସର ରସ ବାହାର କରାଯିବ ଗୋଟେ ବେଲାର ଏଇଟାରେ କଣା ହାଣ୍ଡିରେ କେମିତି ଦେଖୁଛନ୍ତି ଗ୍ରାଇଣ୍ଡର ମେସିନ୍ ଦରକାର ନାହିଁ ଏଇଟା ହାତରେ ମେସିନ୍ ନଥିଲେ ଏଇଟା ହାତରେ ଏମିତି ରସଗୋଲା ବାହାର କରାଯାଏ ପଣସର ତାପରେ ଆମର ପଣସ ପିଠା କେମିତି ତିଆରି ହବ ଦେଖିବେ ଆପଣ କହିବେ କେମିତି ଲାଗିଲା ଭିଡ଼ିଓଟା ଲାଇକ୍ ସବସ୍କ୍ରାଇବ୍ କରିଦେବେ ଦେଖନ୍ତୁ ଏପଟେ କେମିତି ଦେଖୁଛନ୍ତି ଏମାନେ ସବୁ ଠିଆ ହେଇ ଦେଖୁଛି ସେ ହେଉଛି ପଣସର ମଞ୍ଜି ପଣସ ମଞ୍ଜି ୟାକୁ ବି ତରକାରୀ କରିକି କରାଯାଏ ଚଟଣି ପୁଡ଼ିକି ବି ଖାଆନ୍ତି ବାଦାମ ଭଳିଆ ସଫା ଧୋଇକି ସଫା କରି ଦିଆଯିବ ତାପରେ ତରକାରୀରେ ହେଇଗଲାଣି ଏବେ ପୁରା ଆଉ ଟିକେ ଅଛି ଟିକେ ଦେଖେଇ ଦିଅ ହବ এটা হচ্ছে লুণ স্বাদ অনুসারে লুণ বাসনা পাই তেলটা গরম ହେଇଛି এই ଦେଖନ୍ତୁ ଗାଇସ୍ ଏମିତି ତିଆରି ହେଉଛି ପିଠା ଖାଉଛନ୍ତି ମାନେ 3 ଜଣ ଦେଖୁଛନ୍ତି ଭାଗ କରୁଛନ୍ତି ପିଠାକୁ ଆଉ କେମିତି ଲାଗୁଛି ଟିକେ ଖାଏ କହିକି ତୁମକୁ गोटे प्लेट रे दिया इतला 3 जन को 3 जन भाग कर नेले ए हे पड़ी जीवलो